जगह पूरा मस्त अच्छे जगह पूरा रेडी जगह पूरा रेडी जगह रेडी है कौन खाया छोट करना बरा पियाज दुकान ना कौन मटन न पहले आलू आलू खाई तो सिटी मारा जाए वेट करो मटन सीझा हो लुण पकई लुण पड़ता मुझे जानी मुझे कहूला पकई लुण आउ पकई दे नहीं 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 पकान टिके खाली चाकिल लुण पड़ चाकिल टे କିଛି ନାହିଁ ସେଥିପାଇଁ ଗୋଟେ ସ୍ମୃତି ଏବେ ମୋତେ କ'ଣ ପାଇଁ ଆସୁନି ଆଉ ଗୋଟେ ରିପୋର୍ଟ ଦେବ କି पानी टाणी तो काढ़ी लगे छड़े पड़ ये मोटर कौन पड़ी पाखे ना खेल हो सारे पानी बहुत प्रेसर कुकर बेले प्रेसर कुकर एमती फट पाई जो एक्सरे सीटी मारदे जब न खोलू फाटी शिखिपार हाई पाई हम कि शिखिपार जेपीजी टू पीडीएफ
ମସଲା କିଛି ପଡିନି ବୋଧେ ନା ଖାଲି ଚୁଲି ଜଳିବ କାଠ ପକାଉନ ହଁ ଜଳୁ ନାହିଁ ଏଠି କିରୋସିନ ପଇଲା ଗଳିଯିବ ସାର୍ ଗଳିଯିବ ଆଉ ଟିକେ ଏଇଟା ପିଲାଉ ତ ହଁ ସେଇଟା ତୋ ହାତ ପାଖଟା ପେଲୁନୁ ଅଧିକା ଟିକେ ଖାଲି ସାଂସଦ ସାର୍ କମ୍ପାନୀ ପାଠ ପଢ଼ିବା ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ତାପରେ ସବୁ ଆଉ ଢେର ଗାଡ଼ି ଦେଲେ ଭଜା ଖାଇଦେବା ହଉ ଚଳିବ ପ୍ରବଳ ଗାଡ଼ି ଦେଲେ କହିବି ଯେ ଆଉ କେତେ ଜାଳ କମିଗଲା ଜାଳ ପାଇଲେ ଜାଳ ଆଣିଲେ ଏଇଥିପାଇଁ ମୁଁ ବିରକ୍ତ ହୁଏ ଏପଟେ ମୁଁ କ'ଣ ଆକୁ ଘାଣ୍ଟିବି ନା ହଳଦୀ ପକେଇଲେ କାହିଁ ଚଳିଯିବ କାହିଁ ପହିଲା ଜାଳ ଏପଟେ ଜଣେ ଦେହରେ ହଲୁଛି ସହ ଗୋଳି ଗାଳି କାହିଁ ପହିଲା ସେଟା ସାର୍ ଜାଣି ଫଟୋଟା ଆମ ବାରି ହେଇଲା ଏତିକି ବଟ 8 କିଲୋ ଖଣ୍ଡେ ହେବ ସେ ଆଳୁଟା ମୁଁ ଏତିକି ଖୋଳି ସାରିଲା ପରେ ଯାଇକି ବାହାରିଲା ମତେ ଭାରି ବିରକ୍ତ ଲାଗିଲା ମାନେ ମୋ ବାପା ଗାଳି ଦେଉଛନ୍ତି କ'ଣ ମୁଁ କହୁଥିଲା ଷ୍ଟାର୍ଟରେ ମୁଁ ବସ ନା ସାର୍ ଆସିବେନି ଆଳୁ ପ୍ରବଳ କ'ଣ ପୁରା ବଙ୍ଗାଳିଆ ପୁରା ଝଳ ହେଇଯାଏ ଲାଗିଯାଇଛି ତାହେଲେ ମାରି ଦିଅନ୍ତୁ ଏଇଟା ଦେହ ଧୋଇକି ଦେବା ସିଝି ଯାଇଛି ମଟନ ସିଝି ଆଉ ତାକୁ ସାର୍ ବେଶୀ କଷିବେନି ନହେଲେ ଆଉ ଧାର ହବନି ପାଣି ମାରି ଜାଳ ଦେ ଆଳୁ ପକାରେ ଆଳୁ ଦେ ଏଇ
ବିଷ ଆଳୁ ଦେ ହେ ଏଇଠି ଏଇଠି କହିଲେ କ'ଣ ପକା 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 ମଟନ ପୁରା ସିଝେଇଛି ନା ରେ ଟମାଟର ଗୋଟା ପକେଇଦା ପୋଡ଼ି ଦେଉନ ଖାଇଦେବା ମସରୁମ ନା କ'ଣ ଦେଖିକି ବଢ଼ିଗାଳି ପଡ଼ିବ ଧନିଆ ପତ୍ର କଣ ଦେଖିବି ଧନିଆ ପତ୍ର କଣ ତାର ତ ବେଶୀ କଷିବେନି ନା ବା ମୁଁ ସେଇଥିପାଇଁ ହୁଡ଼କା ଚାଉଳ କାହିଁ ପକେଇଲି ମୁଁ ଜାଣିପାରୁନି ନା ମୋତେ କହିଲ ଜାଣିପାରୁଛି ତାର କାଣ୍ଡ ଲାଗି ଯାଇଛି पूरा धुआं एरिया पूरा धुआं ହେଇଗଲା ମଟନ ଓକେ ଓହ୍ଲେଇ ଦିଅନ୍ତୁ ପାଣି ଟିକେ ଖାଅ ଟିକେ ଖାଅ ଆଉ ଟିକେ ପାଣି ମରୁ ମଟନ ରେଡି ହେଇଗଲା ପୁରା କାକୁଡ଼ିଟା କାଟୁଛି ମଟନ ରେଡି କାକୁଡ଼ିଟା କାଟୁଛି ମାଲ ପୁରା ରେଡି ଷ୍ଟୋଭଟା ନେଇଯିବି ନା କ'ଣ ନେଇପାରିବ ଏମିତି କରିବ ଏଇଟା କାଟୁନ କେନ୍ଦ୍ରୀ ପତ୍ର କ'ଣ କାଟିବ କୁକୁର ଆସିକି କାଟିକି ପଳେଇକି ଆଣିକି ଗଲେ ନାଇଁ ନାଇଁ ଯାଉଛି କୁକୁର ଆସିକି ପହଞ୍ଚିଲେ ମାସରେ ଆସି ପଳେଇକି ତୋର ଚିଡ଼ୁଛି ମଟର ରାଇସ୍ରେ ଆଉ ତ ଝାଡ଼ୁଛୁ କ'ଣ ରେଡି ଆଉ କେମିତି